अरे तालीटे कम से कम माइले तंग मान को मन उत्साहित कौन दरकार दूनी अच्छा भाई एत प्रकार प्रॉब्लम रही कौन कर पारि कह अच्छा गोटे कथा कह ये भाई मान प्लीज हाँ अच्छा तुम मान गोटे गपटे कह गोटे गपटे गोटे दिन मुझे बस रे जा बस हो नहीं घर को पड़ा शोई पड़ बस रे जा बस रे जाऊ गोटे एटिक बड़ मोटा लोकटा निश गोटा रखी मजबूती निश गोटे पंजाबीटे पिंधि आएला मारे मो परी बोली भाई ये कौटिका भाषा कह ये कौटिका भाषा लेदु लेदु मु कहली भाई ये किसी मिलब ना लेदु माने कौन आम कौन जान चुके आम तो ओडिया पिला जन्म हेलु ओडिशा रे खाइलु ओडिशा रे बढ़िलु ओडिशा रे ये लेदु पेदु ये किसी ना गाड़ी कला सी कौन कहला मुझे बुझीपरली ना गोटे अद्भुत प्रकार संजोग यही जोग को गोटे तेलुगु भाई आम आईले सी जहाँ कहला से कहला ड्राइवर चिट्ठी गला पूरा शहे शहे चिट्ठी लाऊ कहले एने बाजल को कहीं उठेल ये सी अमक दमक कला भितर गोटे सुंदर चंचनिया षोल बैसटे आई पूरा सेक्सी जमी भाई मान टपला लाल बोब पटू सेमिया पीसटे आई सीए तो मोटा ये बड़ निच कालिया मोटा है कि ठिया है गोटे ताल गच लोक देखिले डे चार्टा सीट एकुटिया ता दरकार ये जो छंचनिया पीसटे आईला ये बस कौटी जगह ना बस पूरा खुंजा खुंजी भाई प्लीज सीट ना हो पार भाई प्लीज सीटे हो पार ना सीए भाविला मने मने मुझे सुंदर देखा बोलते सब मोले जो बोलते सीट दवा कथा सीट कौन ना देख ला आईना लगे गोटे मानने बस आगे सब आईना लगे नहीं कि आईना आसा पचुक आईना देखा जीवन सी एमती ठिया है आईनाटा खाली तरह यूटे ये आने पार्टी ठू ऊपर आलू ना एमती एमती है सी जो मोटा लोकटा सीट रे बोई ता गोड़ आ फेरे पानी ये टिके भर्ती कला को हि टिके भर्ती कला ये एमती षंडिया कहीं होया देखुची मुझे कणटे पाई ये तो मोटा लोक चार जनीिया सीट रे बोई भाई कह डरमा लेदु मेदु कौच कि बुझा पड़नी मुझे सैड रे ठिया ये कौच झीटा जा कौच एक्सक्यूज मी सर प्लीज सीट मी रे एक्सक्यूज मी सर प्लीज सीट मी रे ए हुड़े कौन ये भाविला कौन गोटा प्रोब्लेम होधे ना मु तो ठीक ठाक अच्छी ओपटू तौ जाए अनैला आईना तो देखा आईला पाख को मैडम गोटे कथ पचार कहे ना हाँ कह अच्छा मोर सब ठीक ठाक ना कि कहली हाँ अच्छी कहला तेल से सीट कहीं दौन तीस कले दू तीस कले दू लेदु मैंने कौन है मुझे कन्फ्यूज मुझी शुण सीए कौन तुम्हें पर लदी हुआ ना मैंने सी एत मोटा को तुम लदी हेल्ले सी चेपाई जा बोध कहला ना आउे कौन लास्ट को पचारि जाए कंडक्टर भाई भाई सी कौन कौन कहला भौणी तुम मुंड खराब हो सी गोटे कौटू आईला छुआ जम भाया देखा तुमर कौन हो पचरे भोग ना आग को आस भोग पचरे ना सत कथा ना नहीं परिश्रम कर जगह पिल पचरे जगह नहीं मु कहली भाई कौन हब पुणी ना ना ताकू कहले भाई टी उठुना आग सीट की जाऊन एना मड़ू बड़ू कौन तो गोटा कौच आमक लगला ये सो गोटे अलग राइज रु आई क्यों जमी कौ दुनिया आसल बंधु हाँ से बाट पाइली ना बाट न पाई मुझे सीए तो तार कौन गोटा तेलुगु फेलुगु कौच आम गोटा कहवा आम ओडिशा ओडिया झील हाँ पल पल टेक पूरा हाथ पात झाटिकी रु हाथ पात टेक झाटी चुटी गली हूँ भाई सीट हम कि ना बसी आस्ते आस्ते उठला ते भाषा मुझे जानी से भाषा मुझे बुझी कि सी तार बसी कौन बुझला
उठिला आउ धीरे धीरे उठिला कौन तुम्हारा प्रॉब्लम होद लगे कि हाँ हाँ हेलो तुमको पचार कौन हो कौन हो बसी बसी उठी उठी माँ माउसी मैंने ये जमी आम भाई बसी पला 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 एम नाच देखा आसंद ना यो आई आसुना टीपी टीपी बरसा पानी पानी में आग लगाए देखिए आग पचर भी माँ किए कना नाचरे भाई मसला दरकार हौ से भाई को अनुरोध रे मसला वाला गोटे गीतटा आवा परवर्ती कार्यक्रम एक सुंदर संगीत नहीं आम पाखे उपस्थापन करेंगे सुंदर गायिका वरिष्ठ कंठशिल्पी Oh,
आम आनेक सुंदर कार्यक्रम पहुँचेबू ता पूर्व गोटे सुंदर छोटिया कथा कह आज बुली बुली मुझू रंग सेठी की देखिली रंग सेठी पचारि हरे तो मुंडर बाल जा कि कुंडेलु कहला आज्ञा आम घर पानिया ना बोले तो ननार पानिया मागिलुन मुझे मो ननार मुंडे बाल ना आज्ञा भाई जीवा परवर्ती कार्यक्रम को सुंदर कार्यक्रम आपण मान पाखे नहीं आसब माँ काली ग्रुप डेन्स तरफ रू एक नॉन स्टॉप धमाका तो फिर ले चलता है दोस्तों अगली मैदान पर आपको पेश करने के लिए जा रही है एक सुंदर धमाका माँ काली के तरफ से चकुली चौदह छे सतर रे मोर सतुरी के साते चकुली चौदह छे सतर रे मोर सतुरी के मोर मन जबा रहु नहीं घरे खाली उठी नारी सिए तो बाहरे ये हफ्ता बहुरा चुआई पुआ मो मांगुली बेहरा मचिया चिया मते न చూస్తారు పొట్టి పొట్టి కౌని వేస్తే పట్టి పట్టి చూస్తారు ఒక కాదు కౌను కాదు కట్టులోన ఏముంది మీ కళ్ళల్లోనే అంతా ఉంది మీ మగ బుద్ధి వంకర బుద్ధి అంటవా అమ్మవా అంటవా అమ్మవా అంటవా అమ్మవా అంటవా అమ్మవా తెల్ల తెల్ల గుంటే ఒకడు తెల్ల కిందులవుతాడు నల్ల నల్ల గుంటే ఒకడు అల్లారల్లరి చేస్తాడు తెలుపు నలుపు కాదు మీకు రంగుతో పని ఏముంది సందు దొరికిందంటే చాలు మీ మగ బుద్ధి వంకర బుద్ధి ఊ అంటవా అమ్మవా ఊ అంటవా అమ్మవా
पछे पीपल गचर तले तेरा इंतजार करूंगा निशाना चेहरा लगे भारी नियारा मन मोर चोरी कला तो इशारा शांति श्रृंखलार सह नाटक उपलब्धि करंतु एवं सेथिरे जदि किछि भूल भटका थाए ताले मते क्षमा करिबे धन्यवाद सुशांत बदनी रो श्रोता बंधु आज जे आमर दल उपलक्षे महान सामाजिक नाटक मंचस्थ हो जुईरे कांदुची जीवंता शब से सारंकर नाच गीत आमर मध्य गोटे दुटा बही कर सार से सारंक आज आम आम गुप्तेश्वर नाट्य संसद सांसद तरफ सारंक किसी माल अर्पण करंदे मातरम जय जय कला Yeah, yeah, yeah.
लाठी बुझा गुड़ी चालना करने आम लोक मान को निर्देश दि मामूदिन मुझे सामान्य बैंक एजेंट आज मो पाखे कोटी कोटी टंका एगुड़ाक मोर करे कौन बहुत किसी करे अच्छी पूरा प्रजा मिलिकी राजा मिली पारे से पांडव सेना मैंने सब जली पड़ी पाऊस से बानर सेना लांगुड़े निया लगे दियो अरे से जली पड़ी स्मश हो भूल बुझे बणदा से दिन त्रिपुरा विजयी रावण बका भरी अनु नागुड़े निया लगे कौन है स्वर्ण लंका जली पड़ी पाऊस कौन कर बाट मो पाखे कौन से बाट तू मरबु सतरे नुए रे बड़ा मिची मिची माने माने मुदार हो सुर मर सुर महांती खेल आरंभ कर फुटबॉल नुहे खेल टिके हटके पड़े भणंदा से माने एयाड़ को मारी आसो गरीब मान को बहुत ठकिल आज जदि टाँगा फेरे न दियो ए पेपर फ्रंट पेज रे तुम सब कलाकारनामा छापी दे बाबू पेपर रो फ्रंट पेज रे ता फोटो को बड़ा कर दियो मैंने गरीब मान टा से सब जानी
ସେ କେଉଁଠି କ'ଣ ରଖିଛି ମୋତେ ବି କହିବ। ତଥାପି ମୁଁ ତୁମକୁ କଥା ଦେଉଛି, ତୁମର ପୋଲିସ ଡିପାର୍ଟମେଣ୍ଟକୁ ଟୋଟାଲ ସାହାଯ୍ୟ କରିବ। ତୁମେମାନେ ଯଦି ଆମକୁ ସାହାଯ୍ୟ ନ କର, ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାନି ଟଙ୍କା ସେଭିଂ କରିଥିଲେ, ସେମାନେ ବର୍ବାଦ ହେଇଯିବେ। ବର୍ବାଦ କେହି ବର୍ବାଦ ହେବେନି, ମୁଁ ପୁରା ଗୋଟିଏ ପଦ ଲୋକ, ପର ଉପକାରୀ ମଣିଷ, ଲୋକେ ଟଙ୍କା ପାଇଲେ ଗଲା। ଠିକ ଅଛି, ଏବେ ମୋତେ ଟିକେ ଶବ ସଂସ୍କାର କରିବାକୁ ସାହାଯ୍ୟ କର। ତମେ ଟିକେ ଅପେକ୍ଷା କର, ମୁଁ ଯାଇ ଲୋକମାନଙ୍କୁ ବୁଝାସୁଝା କରି ଶବ ସତ୍କାର କରିବାର ବନ୍ଦୋବସ୍ତ କରୁଛି। ସାମ୍ବାଦିକଟା କ'ଣ ଚାଲିଗଲା? ଡାକି ଆଣିଲେ ଶବ ସଂସ୍କାର ହେବ। ଏ ଶବ ସତ୍କାର ହବନି ବାବୁ, ସେଇଟି ହବ। ଘୋଡ଼ଦା ସେମାନେ ଆସିଲେ ଘୋଡ଼ ହୋଇ ଶୋଇପଡ଼। ତମେମାନେ କ'ଣ ଭାବିଛ, ଏମିତି ସତ୍ୟର ସୁରକୁ ତଣ୍ଟି ଚିପି ମାରିଦେବ, ଧର୍ମର ଦାଣ୍ଡରେ ଅଧର୍ମର ବାଡ଼ା ଉଡ଼େଇବ? ନା, ସେ ସୁଯୋଗ ତମେ ପାଇବ ନାହିଁ। ମୁଁ କିନ୍ତୁ ତତେ ମାରିବାର ସୁଯୋଗ ପାଇ ଯାଇଛି। ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ଅର୍ଜୁନର ଗଳା ଚିପି ତମେ ସିନା ମଶାଣି ପାହୁଞ୍ଚ ସଜାଇଦେବ? ହେଲେ ଏଇ ମାଟିରେ ତମ ପରି ଦୁର୍ଯ୍ୟୋଧନର ଜାନୁ ଭଙ୍ଗ କରିବା ପାଇଁ ଶହ ଶହ ଅର୍ଜୁନ ଜନ୍ମ ନେବେ। ଶଳା ଯାତ୍ରା ପାଠର ଡାଇଲଗ କ'ଣ ମାରୁଥିବେ?
କେତେ ଟଙ୍କା ନେଲେ ତୁ ଚୁପ ରହିବୁ? କେତେ ଦେଇପାରିବୁ? ଗୋଟିଏ, ଦୁଇ କୋଟି, ପାଞ୍ଚ କୋଟି ଟଙ୍କାରେ ମୋତେ ପୋତି ଦେଲେ ମୁଁ କେବଳ ଗୋଟିଏ କଥା କହିବି ସୁର ମହାନ୍ତି, ତୋ କାରନାମାକୁ ପେପର ଫ୍ରଣ୍ଟ ପେଜ୍ରେ ଛାପିବି ମାନେ ତୋର ଜୀବନକୁ ଟିକେ ହେଲେ ଲୋଭ ନାହିଁ ନା? ନାହିଁ, କାରଣ ଏଇ ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣିସାରିଥିଲି ନିରପେକ୍ଷ ସାମ୍ବାଦିକ ହେଲେ ତାର ପରିଣାମ କ'ଣ ମିଳେ। ଦିନ ରହିବା ପୁଣି ଫେରି ଆସିବା, ଆସିଲା ବେଳକୁ ନଥିବ ନିଆଁ ନା ଥିବ ଧୂଆଁ। ଚାଲ ଚାଲ ବାବୁ, ତ ଘରେ ପଶୁ ପଶୁ ଏମିତି ପାଗଳ ଭଳି ଗପି ଯାଉଛ, କ'ଣ ହେଇଛି? ହ୍ୟାଲୋ, ଖାଲି ମୁଁ ପାଗଳ ପରି ହଉନି ଲୋ, ସେ କଥା ଶୁଣିଲେ ତୁ ବି ପାଗଳ ହେଇଯିବୁ। ଆରେ କ'ଣ ହେଇଛି କୁହ ତ ମୋତେ। ମୁଁ ସତ କହୁଛି, କିଏ କହୁଛି ସେ ମରିଗଲା, କିଏ କହୁଛି ସେ ମାରିଦେଲା, ଆଉ କିଏ କହୁଛି ସେ ଫେରାର ହେଇ କ'ଣ କରିବି ମୁଁ କିଛି ବୁଝିପାରୁନି। ଆରେ କ'ଣ କହୁଛ ତମେ? ସମୟରେ ଆମେ କ'ଣ କରିବୁ? ହେ ବର୍ଷ ଜମିରେ ଫସଲ ନାହିଁ, ସାର ପିଡ଼ିଆ କିଣି ନ ପାରିଲା, ଫସଲ ଉଜୁଡ଼ି ଗଲା, ତେବେ କାହାକୁ ବଳ କରି ବଞ୍ଚିବାକୁ? ସାର୍, ହେ ଭଗବାନ, ତାହେଲେ ଆମେ କରିବା କ'ଣ? ଦେଖ ତମେ ଜବର ଭାଙ୍ଗି ପଡ଼ ଏମିତି ଭାଙ୍ଗି ପଡ଼ିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଭଗବାନ ଯେତେବେଳେ ଜୀବନ ଦେଇଛନ୍ତି ସେ ତ ନିଶ୍ଚୟ କିଛି ନା କିଛି ଉପାୟ ଦେବେ। ଆଉ ସେତେବେଳକୁ ମୋ ପିଲାମାନେ ଭୋକ ଉପାସରେ ମରିଯାଏ। ସେମିତି ପାପ କଥା ଗୁଡ଼ାକ ମୁହଁରେ ଧରରେ ଦେଖିବ ଏ ଦିନ କେଇଟା ଭିତରେ ସବୁ କିଛି ଠିକ ହେଇଛି। ନା ନା ନା, ମୁଁ ସହରକୁ ଯିବି, ସେଇଠି କାମ କରିବି। ଆଉ ମୁଁ ଏ ପିଲାମାନଙ୍କୁ ଧରି ଏଠି କେମିତି ରହିବି? ମରିଗଲି କି ଭାଉଜ? ମାରି ହେଇ ଯଦି ରହିବ ତପନା ତପନା, ମୋ ପିଲାମାନେ ତତେ ଲାଗିଲେ ମୁଁ ସହରରୁ ନ ଫେରିବା ଯାଏ ସେମାନଙ୍କୁ ତ ଜମା ଦେଇ ନାହିଁ। ତୋର ସପନା ଉପରେ ଭରସା ନାହିଁ ବନ୍ଧୁ? ଅଛି ଅଛି ଭାଉଜ, ସେ ଗଲା ପରେ ମଧ୍ୟ ମୋ ସବୁ କଥା ମୁଁ ନିଜେ ବୁଝୁଛି, ସେଥିରେ କିଛି ଅସୁବିଧା ନାହିଁ। ହଁ ସବୁ ସହିବି କେମିତି? ସହିବାକୁ ପଡ଼ିବ, ଏ ବାପ ହିସାବରେ ତମର ଏ ଘର ପାଇଁ ଯେତିକି କର୍ତ୍ତବ୍ୟ ଅଛି, ଗୋଟେ ମା ହିସାବରେ ଏ ଘର ପାଇଁ ମୋର ବି ସେତିକି କର୍ତ୍ତବ୍ୟ ଅଛି। ମୁଁ ତମକୁ ଯିବାକୁ ଦେବି, ସବୁ ଦେବି। ଆଉ କ'ଣ ତୋ ମୁହଁକୁ ଯାଇ ବସିବି? ପିଲା ଦୁଇଟାକୁ ମୋର ଉପାସରେ ମାରିଦେବି। ଯା ଚୁପଚାପ ଯା, ମୋ ଲୁଗାପଟା ବାନ୍ଧି ଦେଇଆ। ତମେ ଯାଇପାରିବନି।
ରେ ତୁମ ବନ୍ଧୁ ନୁହେଁ ରେ, ତୁ ମୋ ଭାଇ। ଆରେ ମୁଁ ସହର ନ ଫେରିଆ ଯାଏ ଆବଶ୍ୟକ ନାହିଁ। ଠିକ ଅଛି, ମୁଁ ବାଧ୍ୟ କରିବି ଯାଇକି, କିନ୍ତୁ ତମ ଦେହ ପାଖକୁ ଟିକେ ଯତ୍ନ ନେଉଥିବ, ସେଠିକା ପାଣି ନା ତମ ଦେହରେ ଜମା ସୁଟ୍ କରିବନି, ସେଠିକା ପାଣି ଜମା ଗାଧେଇବନି। ମୁଁ ତ କଥା ରଖିବି, ହେଲେ ସାରି ମୋ ପିଲାମାନେ ଅଛଟ, ତୁ ତାଙ୍କୁ ଜମା ମାରିବୁ, ନହେଲେ ସେଠି ମୋତେ ଭାରି କଷ୍ଟ ହବ। ସେ ପାନ ବଟୁଆକୁ ଦେଖିଲେ ନା ମୋର ଖାଲି ତୋ କଥା ମନେ ପଡ଼ିବ, କାମରେ ଜମା ମନ ଲାଗିବନି। ପରେ ବି ତମେ ନ ଫେରିବା ପର୍ଯ୍ୟନ୍ତ ମୁଁ ଏ ପାନ ବଟୁଆର ମୁହଁ ଜମା ଚାହିଁବି, କାହିଁକି ନା ଏ ପାନ ବଟୁଆର ମୁହଁ ଚାହିଁଲେ ତମ ମୁହଁଟା ମୋତେ ଭାରି ମନେ ପଡ଼ିବ, ଆଉ ସେତେବେଳକୁ ମୁଁ କହିଲି କହି କାନ୍ଦିବି। ତୋତେ ମୋର ତୁ ଏଠି କାନ୍ଦିଲେ ନା ସେଠି ମୋ ଆଖିରୁ ମନ ମନ ଲୋକ ଝରି ଆସ, ତୁ କାନ୍ଦିଲେ ତ
ଗୋଟେ ପେକ୍ ମାରିଦବା ନା ରାଜା କରେ ଦେଇ ପାରେ ରାଜା କିନ୍ତୁ ଏ ଭଗବାନଙ୍କ ପାଖରେ ମନ ଲାଖି ଭୋଗ ଲଗେଇବା ଦରକାର। ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ମୋତେ ଭେଟି ଦେବ। ଏ ଗାଁର ବୁଲା କୁକୁର ବି ପାଗଳ ହୋଇଯିବେ। ବାବୁ ଅଭଦ୍ରାମୀରୁ ସୀମା ଟପି ଗଲେ କିଛି ଭଲ ହବନି କହୁଛି, ଭଲରେ କହୁଛି ତମକୁ ଜୋତାରେ ପିଟି ବୁଝେଇ ଦେବି। ନାରୀମାନଙ୍କୁ ସମ୍ମାନ ଦିଆଯାଏ।
ନାହିଁ ମୋ ପିଲାମାନଙ୍କର ଭବିଷ୍ୟତ। ଆଉ ତୁ ଆଜି ମୋ ପିଲାମାନଙ୍କର ଭବିଷ୍ୟତ ତୋ ସ୍ୱାମୀ ପାଇଁ ତୁ ବଳି ପଡ଼ିବାକୁ ହବ ବଳି। ସ୍ୱାମୀ ଦେବତାଟା ଯେତେବେଳେ ପରମିସନ ଗ୍ରାଣ୍ଟେଡ୍ କରିଦେଲେ ଆଉ ପହଞ୍ଚଉଛୁ କାହିଁକି? ହ୍ୟାଲୋ ହଁ ନୂଆ ନୂଆ ମଜା ନବୁ ନା? ଗୋଟିଏ କଥା ମୁଁ କେମିତି ବିଶ୍ୱାସ କରିବି? ତୁ ମୋତେ ଥାନାରେ ନ ପାଇ ଛାଡ଼ିବୁନି। ଆଜି ମୋ ପିତା
ଶଙ୍ଖା ସିନ୍ଦୁର ପୋଛିଦେଲା ପରେ ଏବେ ତୁ ଅବିବାହିତ ଷୋଳ ବୟସୀ। ହ୍ୟାଲୋ ଏ ତୁ ଯଦି କହିବୁ ମୁଁ ତତେ ମୋ ଘରକୁ ବୋହୁ କରି ନେଇଯିବି। ଗୋଟିଏ କଥା ମୁଁ କେମିତି ବିଶ୍ୱାସ କରିବି ସେ ମୋର କ୍ଷତି କରିବନି ବୋଲି। ଆବେ ହଁ ବନ୍ଧୁ ମାର ତାକୁ ଆବେ ମାର। ତମ ହାତରେ ବନ୍ଧୁ ଚିତ୍କାର କଲେ ତମ କଥା କେହି ବି ଶୁଣିବନି। ଏକଥା ପୋଲିସ ବୁଝିବନି ତାହେଲେ ଏବେ କଣ ହବ? ଥାନାକୁ ଯିବ ମଣିଷ ମରା ହତ୍ୟା ଅଭିଯୋଗ କରେ ତମକୁ ଫାଶୀ ଦଣ୍ଡ ହବ। ପିଲାମାନେ ବାଛି ଯିବେ ମୋ ଶାରୀଟା ପାଗଳି ହାତ ଧରିଛି ମୋତେ ଥାନାକୁ ପଠେଇ ଦିଅ ମୋ ପରିବାର ବାଛି ଯିବେ ମୁଁ ବସିବି ରୋଜଗାର କରିବ ସବୁଠୁ ଭଲ ହବ ମୋର ଏଇ ଗହଣା କିଛି ନେଇଯାଅ ହୁଏତ ସେଟା ବିକ୍ରି କଲେ ଲକ୍ଷେ ଦେଢ ଲକ୍ଷ ଟଙ୍କା ହବ ସେ ଟଙ୍କା ନେଇ ତମେ ଆରାମସେ ବେପାର କରିବ। ବେପାର କରିବା ପାଇଁ ତମେ ମୋତେ ଟଙ୍କା ଦେବ? ହଁ ମୁଁ ତମକୁ ଟଙ୍କା ଦେବି ହେଲେ ଗୋଟିଏ କଣ୍ଡିସନ। ହଁ କଣ୍ଡିସନ କ'ଣ? ସେ କଣ୍ଡିସନ ତମେ ମୋତେ କୋର୍ଟ ମ୍ୟାରେଜ କରିବ ଆଉ କିଛି କହିବା ଦରକାର ନାହିଁ। ଏଣିକି କଦାଚ ତମେ ମନ ନିଜ ସ୍ୱାମୀର ସବ ଘରୁ ଉଠିନି ତମେ ଆଉ କାହା ଶଙ୍କା ସିନ୍ଦୁର ପିନ୍ଧିବାକୁ ଅଡ଼ି ବସୁଛ। ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣି ରଖ ତମେ ଯୋଉଠି ଥିଲେ ବି ତମକୁ ପୋଲିସ କେବେ ବି ଛାଡ଼ିବ ସେ ତମକୁ ଖୋଜିକି ବାହାର କରିବ ତମକୁ ଫାଶୀ ଦଣ୍ଡ ହୋଇଯିବ ତମ ପିଲାମାନେ ବଡ଼ ଦଣ୍ଡରେ ଭିକ୍ଷ ମାଗିବେ ତମ ସ୍ତ୍ରୀ ଲଜ୍ଜାରେ ପ୍ରସ୍ତାବରେ ରାଜି ହବ ନା ତମ ପରିବାର ଝୁଲିବ
ମୋ ପରିବାର ଲୋକଙ୍କ ବେକରେ ପାଶି ଦୌଡ଼ି ଝୁଲେଇ ଦେଇପାରିବି ମୁଁ ତୁମ କଥାରେ ରାଜି ପତିତା ସାବିତ୍ରୀ ସାହାଣୀଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି ସତ ନିଅ ଦେଖ ଏ କୋର୍ଟ ମ୍ୟାରେଜ୍ ପେପର ଆଉ ଏ ଫଟୋ ତମର ଫଟୋ କି କୋର୍ଟ ମ୍ୟାରେଜ୍ କିଛି ବି ଆଣିଲ କେମିତି ଏମିତି କାହିଁକି କଲେ ସେ କଣ ପାଇଁ କଲେ ହେ ସପନା ମୋତେ ତାଙ୍କ ପାଖକୁ ନେଇ ଚାଲରେ ମୁଁ ତାଙ୍କୁ ପଚାରିବି ସେ କାହିଁକି ମୋ ସାଙ୍ଗେ ଏମିତି କଲେ କଣ ପାଇଁ ଏମିତି କଲେ କିଛି ଲାଭ ହବନି ବରଂ ସେ ତୁମକୁ ଗଳା ଧକ୍କା ଦେଇ ବାହାର କରିଦେବ ତଥାପି ମୋ ଟଙ୍କା ମୋ ସିନ୍ଦୁରର ଅଧିକାର ନେଇ ମୁଁ ଯିବି ମୋ ଭଲ ପାଇବାର ପାଉଡ଼ା ମୁଁ ଫେରେଇ ଆଣିବି ସେ ପରକ୍ରିୟା ଭିତରେ ଏମିତି ରାନ୍ଧି ହେଇଯାଇଛି ଯେ ସେ ତମକୁ ଚିହ୍ନି ପାରିବନି ଆରେ କାହିଁକି ଚିହ୍ନି ପାରିବନି ସେଦିନ ବେଦିରେ ଅମୋନିଆ ଦଶଧି କପାଳକୁ ସେ ପରା ମୋତେ କଥା ଦେଇଥିଲେ ଜୀବନରେ
କେବେ ମୋତେ ଭୁଲିବେନି। ଏ ସପନା ମୁଁ ତାକୁ ଛାଡ଼ି ବଞ୍ଚିପାରିବି ବଞ୍ଚିପାରିବି। ମୁଁ ତୁମକୁ ତୁମ ସ୍ୱାମୀ ପାଖକୁ ଫେରାଇ ଦେବି, କିନ୍ତୁ ଏଥିପାଇଁ ଯଥେଷ୍ଟ ଟଙ୍କା ଦରକାର, ଆଉ ଗୋଟେ ଭଲ ଓକିଲ ବି ଦରକାର। କିନ୍ତୁ ବାବୁ ଏତେ ଟଙ୍କା ମୁଁ ଆଣିବି କେଉଁଠୁ? ମୁଁ ଦେବି। ତୁମ ପରି ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ମୋର ଧର୍ମ। ଆପଣ ସତ କହୁଛନ୍ତି ବାବୁ? ହଁ ସତ, କିନ୍ତୁ ତୁମେ ମୋ କଥାରେ ରାଜି ହବ ତ? ହଁ ବାବୁ, ମୋ ସ୍ୱାମୀକୁ ଫେରିବା ପାଇଁକା ଆପଣ ମୋ ଯାଇ ଯେଉଁଠିକି ନେଇଯିବେ ମୁଁ ଯିବି ବାବୁ, ମୋ ସ୍ୱାମୀକୁ ଫେରେଇ ଆଣିବି। ଚାଲ। ନାଇଁ ନାଇଁ ରେ ସପନା, ଆମେ ଯଦି ଦୁଇଜଣ ଯାକ ସେଠାକୁ ଚାଲିଯିବା ମୋ ରାଜ ମୋ ରାଜର ଦାୟିତ୍ୱ ନେବ କିଏ? ଏ ଦିନେ ଦୁଇ ଦିନର କଥା, ସେ ପିଲା ଦୁଇ ଜଣ ସେ ସ୍ୱାମୀ ସ୍ତ୍ରୀ ପିଲା ଦୁଇ ଜଣଙ୍କ ପାଖ ଆସିଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁମର। ଚାଲ ଚାଲ ଚାଲନ୍ତୁ ବାବୁ। ରାଜୁ ଆଉ ରୋଜି ତୋତେ ଲାଗିଲେ ସେମାନଙ୍କୁ প্রভু রাধা কৃষ্ণ প্রভু মা বন দুর্গা জীবনরে তুমি কেবে কিছু মাগিনি প্রভু, আজ এটি মাগুছি ମୋ ସରଳ ଭାଇ ମୋ ସାରି ଭାଉଜଙ୍କୁ ତାଙ୍କର ପିଲାମାନଙ୍କୁ ପାଖକୁ ଭଲରେ ଭଲରେ ଫେରେଇ ଆଣ। ଏ ସାବିତ୍ରୀଟା ଗୋଟେ ଚରିତ୍ର ହେଲା, ଏଇଟା ଗୋଟେ ମାୟାବୀ, ଏଇଟା ଗୋଟେ ଚରିତ୍ର ହେଲା, ଏଇଟା ଗୋଟେ ବେଶ୍ୟା। ଆରେ କ'ଣ ହେଇଛି ଘରଟା ଏମିତି ଶୁନଶାନ? ସାବିତ୍ରୀ ସାବିତ୍ରୀ ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ, ଆଉ ତୁମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି। ସ୍ୱାର୍ଥ? କି ସ୍ୱାର୍ଥ ଅଛି? ହଁ ହଁ ସ୍ୱାର୍ଥ।
ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଆଉ ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ଦୁଇଟି ଷ୍ଟ୍ରୋକ୍ ଚାଲିଯାଇଛି। ଆଉ ଗୋଟେ ଷ୍ଟ୍ରୋକ୍ରେ ମୋର ଜୀବନର ଦୀପ ଲିଭିଯିବ, ସେତେବେଳେ ମୋ ବଦ୍ରିଟା ଅନାଥ ହୋଇଯିବ। ତମେ ତ ମା ହବ। କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ରାଜୁ ବଦ୍ରି ମଧ୍ୟ ଛୋଟବେଳୁ ତା ମାଆକୁ ଦେଖିନି। ବର୍ଷକର ହୋଇଥିଲା, ଜେଜେବାପା ଜେଜେମା ପାଖରେ ବଢ଼ିଥିଲା। ଓ ଜେଜେବାପା ଜେଜେମା ବସ୍ ଆକ୍ସିଡେଣ୍ଟରେ ମରିଯିବା ପରେ କାଲିକି ବଦ୍ରି ଏଠିକି ଆସୁଛି। ମୁଁ କୌଣସି ଇଏରେ ମୋ ରାଜୁ ରାଜୁକୁ ଛାଡ଼ି ମୁଁ ଏ ଘରେ ସେମାନଙ୍କ ପାଇଁ ଜମା ରହିପାରିବିନି, ରହିପାରିବିନି। ମୁଁ ତୁମେ ମନା କରୁନି, ତୁମେ କ'ଣ ଚାହୁଁଛ? ମୁଁ ମଲା ପରେ ମୋ ପୁଅଟା ଅନାଥ ହୋଇଯାଉ, ମୋ ବଞ୍ଚ ନିବଞ୍ଚ ହୋଇଯାଉ। ମୋ କଥା ଶୁଣ, ତୁମର ଏ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ତୁମେ ଯାହା ମାଗିଲେ ମୁଁ ଦେବି, କିନ୍ତୁ ତୁମେ ମୋ ପିଲାଟାକୁ ମଣିଷ କରିଦିଅ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମକୁ ହାତ ପତି ଭିକ ମାଗୁଛି।
जी
ଯେଉଁ ବୟସ ଛୋଟ କଅଁଳ ଛୁଆ ଛୁଆ ଦୁଇଟାକୁ ଛାଡ଼ିଦେଇ ପିଲା ବୋଲି ଚାଲିଗଲେ, ସେମାନଙ୍କ ଅୟସ କରିବା ପାଇଁ ଚାଲିଗଲେ, ସେମାନେ ଆମ ପାଇଁ ମରିଯାଇଛନ୍ତି। ତେଣୁ ତୁମ ଦୁଇ ଜଣଙ୍କର ପିଣ୍ଡ ଦେବା ପାଇଁ ଆଜି ଏଠାକୁ ସେ ଆସୁଛି। କାକା କାକା, ଶ୍ରାଦ୍ଧ ପିଣ୍ଡ ବଡ଼ା ସରିଲା, ଆଉ ଅବଢ଼ା ବି ଟିକେ ନେଇ ଆସି ନିଅ, ଟିକେ ଅବଢ଼ା ଖାଇଦିଅ। ସେମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ ତ? ବାପା ମା ଯେତେ ଖରାପ ହେଲେ ବି ସେମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ନାଇଁ କାକା, ସେ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟି। ସେମାନଙ୍କୁ ଯଦି ବାପା ମା ପରି ଦେବତା ଆସନରେ ବସାଇ ଦିଆଯାଏ, ତାହେଲେ ବାପା ମା ଶବ୍ଦଟା କଳଙ୍କିତ ହୋଇଯିବ, କଳଙ୍କିତ। ଶାସ୍ତ୍ର କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତାପନ୍ନେ ସର୍ବଦେବତା। ଆଉ ମଧ୍ୟ ଶାସ୍ତ୍ର କହେ, ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗଦପି ଗରିବ, ଜନନୀ ଆକାଶଠାରୁ ବି ବଡ଼। ହେଲେ କେମିତି କାକା, ଯେଉଁ ମା କଅଁଳା ଛୁଆ ଦୁଇଟାକୁ ପାଦରେ ଆଡ଼େଇ ଦେଇ ଆଉ କାହା ସହିତ ସୁଖର ସଂସାର କରିବାକୁ ଚାଲିଗଲା, ସେ ମାଆକୁ ମୁଁ କିପରି ମାର ସମ୍ମାନ ଦେବି? ଆଉ ଯେଉଁ ବାପା ଆମକୁ ବୁଲି ସହରେ ଯାଇ ନୂଆ ସଂସାର କରିପାରିଲା, ସେ ବାପାକୁ ମୁଁ କିପରି ସ୍ୱର୍ଗ ସହିତ ତୁଳନା କରିବି? ତଥାପି ସେ ତୋର ବାପା, ତୋର ସେ ମା, ଯେଉଁ ମା ତତେ ଦଶ ଦିନ ଦଶ ମାସ ଦଶ ଦିନ ଗର୍ଭର କରି ଜନ୍ମ ଦେଇଛି, ଆଉ ଯେଉଁ ବାପା ନିଜେ ରଖାଇ ତୋ ମୁହଁରେ ଆଧାର ଦେଇଛି, ବର ଆମକୁ ମାରି ଦେଇଥିଲେ ଭଲ ହୋଇଥାନ୍ତା। ଏମିତି ଅନାଥର ପରିଚୟ ନେଇ ଅହରାଇ ଛୋଟ ପଟାଇ ମରି ନଥାନ୍ତୁ। କହିଲୁ କଣ କହିଲୁ ରାଜୁ, ତୁ ଅନାଥ ଏ ସପନ ଦାସା କିଛି ନାହିଁ, ଯିଏ ତୁମମାନଙ୍କୁ ମଣିଷ କରିବ ବୋଲି ନିଜେ ସଂସାର କଲାନି, ବୁଢ଼ା ଗାଁକୁ ପଛକୁ ଏଇ ଚାଲିଦେଲୁ ରେ। ତୁମେ ତ ଆମ ପାଇଁ ଭଗବାନ, ମଝି ଦରିଆରେ ଥୋଇ କୂଳ ପାଉନଥିବା ଡଙ୍ଗାଟାକୁ ତୁମେ ତ ମୋ ମଧ୍ୟରେ ସିଧା ଚାଲିବାକୁ ବାଟ ଦେଖେ। ଏଥିପାଇଁ ତୁ ନିଜକୁ ଅନ୍ଧାର ଭାବୁଛୁ ନା? ନାଇଁ କାକା, ମୋର ଭୁଲ ହେଇଗଲା କାକା, ମୋତେ କ୍ଷମା କରିଦିଅ। ଠିକ ଅଛି, ଆଜି ଦବ ବାବୁ।
ଆପଣ ଆପଣ କିଏ? ସର୍ବେଶ୍ୱର ସାହାଣି, ମୋ ଘର ବାପି ବିହାର। କିନ୍ତୁ ବାବୁ, ତୁମକୁ ଦେଖିଲା ପରେ ମୋତେ ଯେମିତି ଲାଗୁଛି ତୁମ ସହିତ ମୋର ବହୁ ଦିନର ସମ୍ପର୍କ ଅଛି। ଏଠି ସବୁ ଚିହ୍ନା ମୁହଁ, ଭାରି ଅଚିହ୍ନା। ଏ ଜଗନ୍ନାଥ ଧାମରେ ପର ଆପଣଙ୍କର ଦବାବ କିଛି ନଥାଏ। ଏଠି ସମସ୍ତେ ନିଚିହ୍ନା ଆଉ ସମସ୍ତେ ନିଜର। ଚାଲନ୍ତୁ, ମୁଁ ଆପଣଙ୍କୁ ପରଶି ଦେବି। ଆରେ ଚାହିଁଲ କାହିଁକି, ଚାଲନ୍ତୁ। ତୁମେ ନିଶ୍ଚୟ ଶ୍ରାଦ୍ଧପିଣ୍ଡ ବାଡ଼କୁ ଆସିଥିବ ବାବୁ। ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଚାଲନ୍ତୁ, ଆପଣ ମହାପ୍ରସାଦରେ ଯେଉଁ ଆଶୀର୍ବାଦ ମୋତେ ଦେବେ, ସେ ଆଶୀର୍ବାଦ ଟିକକକୁ ମୁଁ ସାଉଁକି ଏ ଜଗନ୍ନାଥ ଧାମରେ ଚାଲିଛି। ମନ୍ଦିର ବେଡ଼ା ସି ବିଚ୍ ସବୁଆଡ଼ୁ ଖୋଜି ଆସିଲି। ବାପା, କ'ଣ ହେଇଛି ଆପଣଙ୍କର? ନା, ଯେଉଁ ପିଲାଟି ଗଲା ତାକୁ ଦେଖିଲା ପରଠୁ ମୋ ଅନ୍ତର ଭିତରେ କାହିଁକି କେଜାଣି ଅଜନ କୋହ ଗୁଡ଼ାକ ମାଗୁଥିଲା। ତାକୁ କୋଳରେ ଧରି ମନ ଭରି ଦେଖିବାକୁ ଇଚ୍ଛା ହେଉଛି। ସେଥିପାଇଁ ପରା ଇଆରି ନାମ ଜଗନ୍ନାଥ ଧାମ। ସିଏ ଏମିତି ଭାବ ଲଗାଇ ଦେବ ବାପା, ସିଏ କେହି ହଉ ନା କାହିଁକି, ଏ ଜାଗା ଛାଡ଼ି ଯିବାକୁ କେବେ ବି ମନ ବଳେଇବନି। ଆରେ ଦେଖିଲି, ଆରେ ସେ ପିଲାଟା ଏଇ ଆଡ଼ୁ ଗଲା। ଚାଲ ଆମେ ଟିକେ ଫଲୋ କରିବା। ଆରେ ସେ କେଉଁଠି ରହୁଛି, ତାର ପରିଚୟ କ'ଣ, ମୁଁ ଟିକେ ଜାଣିବାକୁ ଚାହିଁବି। ଏ ଦୁନିଆର ଏମିତି କେତେ ଲୋକ ଅଛନ୍ତି, କେତେ ଲୋକଙ୍କ ପରିଚୟ ଖୋଜିବେ ଆପଣ? ଭୁଲି ଯାଆନ୍ତୁ ବାପା, ସେ ପୁରୁଣା ଅଜାକୁ ଆପଣ ମନ ଭିତରୁ ପଚି ଦିଅନ୍ତୁ। ଭୁଲିଯିବି? ଆରେ କେମିତି ଭୁଲିଯିବି ରେ, ଆରେ ମୋ ରାଜୁ ରଜି, ସେମାନେ ମୋ ଦୁଇ ଆଖିର ଦୁଇଟି ଜ୍ୟୋତି, ଆଉ ସାରି ମୋ ଛାତିର ହୃତ୍ପିଣ୍ଡ। ଆରେ କୋଉଠି କେମିତି ରହିଲେ ରକ୍ତ କେବେ ରକ୍ତଠୁ ଦୂରେଇ ଯାଏନି ବାପା, ନିଶ୍ଚୟ ରକ୍ତର ଡାକ ରକ୍ତ ପାଖରେ ପହଞ୍ଚିବ, ନିଶ୍ଚୟ ଆପଣ ସହ ସେମାନଙ୍କର ଭେଟ ହବ। ଆଉ କେତେ ଦିନ ମୋତେ ଏମିତି ଅପେକ୍ଷା କରିବାକୁ ପଡ଼ିବ? ଯେତେ ଦିନ ପର୍ଯ୍ୟନ୍ତ ଏ କାହାଣୀର ଜୀବନିକା ନ ପଡ଼ିଛି ଠିକ୍ ସେତେ ଦିନ ବାପା। ଗୋଟେ ମଳି ମୁଣ୍ଡ ଫୁଟପାଥର ମଣିଷଟାକୁ ସମ୍ବର୍ଦ୍ଧନା ଦେଇପାରିବେନି, କାହିଁକି ସମ୍ବର୍ଦ୍ଧନ କରିପାରିବୁନି? ଯେତେବେଳେ ତମ ମାଟା ମରିଗଲା ସେତେବେଳେ ସେଇ ଫୁଟପାଥ ମଣିଷଟା ପେଟରେ ଅଧା କନା ଦେଇ ତମ ମୁହଁରେ ଆହାର ଦେଲା, ଆଉ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଥରା ତରାରେ ଖଟିଲା, କାହିଁ ସେତିକି ବେଳେ ଏ ପ୍ରଶ୍ନ ତ ମନକୁ ଆସିଲାନି? ତ ଜାଣିନଥିଲି, ଜାଣିନଥିଲି ତା ଅନ୍ଧ ସେଣ ମମତାର ଅନ୍ଧ ପୁଟୁଳିଟା ମୋ ଆଖିରେ ବନ୍ଧା ହୋଇଯାଇଥିଲା। ଏବେ କିନ୍ତୁ ଏବେ ସେ ଲୋକଟାକୁ ଦେଖିଲେ ମୋତେ ଖାଲି ଘୃଣା ଲାଗୁଛି, ଘୃଣା। କାହିଁକି ନା ତୋ ମନ ଭିତରେ ସ୍ୱାର୍ଥର ବସାଟା ବାନ୍ଧିଲେ, ସେ ମଣିଷଟା
ସ୍ନେହ ମମତା ପରିବର୍ତ୍ତେ ତୋ ମନ ଭିତରେ ସେ ସମ୍ପତ୍ତି ଲୋଭଟା ଅକ୍ଷିରେ ଅନ୍ଧ ପୁତୁଳି ବାନ୍ଧିଲେ। ଖାଲି ସେତିକି ନୁହେଁ, ଡର ଲାଗୁଛି ସିଏ ଯେତେବେଳେ ତା ହଜିଲା ସଂସାରକୁ ଫେରି ପାଇବ ଆମ୍ଭମାନଙ୍କ ପାଇଁ ବଡ଼ ଦାଣ୍ଡରେ ଭିକ ମାଗିବା ପାଇଁ ପଠାଇଦେବ, ଆଉ ସବୁ ସମ୍ପତ୍ତି ସେ ତା ନିଜ ପିଲାମାନଙ୍କ ନାଁରେ କରେଇ ନେବ। ଚିନ୍ତାଧାରାଟା ଏକଦମ ଠିକ, ସେଇଥିପାଇଁ ଶାସ୍ତ୍ର କହେ ବେଳୁ ହିଁ ସାବଧାନ ନହେଲେ ପ୍ରମାଦ ପଡ଼ଇ। ମୋ ମତରେ ଝଡ଼ ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ହଟେଇ ଦିଅ। ଯେଉଁ ମଣିଷଟା ନିଜ ସ୍ୱାର୍ଥକୁ ଚାପି ନିଜ ପରିବାରକୁ ଭୁଲେ ତମମାନଙ୍କୁ ମଣିଷ କରିଛି, ସେମାନଙ୍କ ପ୍ରତି ଏମିତି ଅନ୍ୟାୟ କଲେ ଏ ଧର୍ମ ସହିବନି ରେ, ଧର୍ମ ସହିବନି। ତମେ କୁହ ମମେ, ସେ ତା ପରିବାର ପାଇଁ ଯେଉଁ ଅବିଚାର କରିଛି ତାକୁ ଧର୍ମ ସହିଛି କେମିତି? ଏବେ ବି ଅନୁରାଗ ପରିବାର ପାଇଁ ସିଏ ବଳି ପଡ଼ିବ। ଭାଇ ବାବା ବାବା କହି ପାଣି ପିଉ ନାହାନ୍ତି, ସେ ଭାଇକୁ ଏମିତି କାଉଁରୀ ମନ୍ତ୍ରରେ ବସ କରି ରଖିଛି, କିନ୍ତୁ ମୁଁ ତାକୁ ଛାଡ଼ିବିନି। ସେଇଥିପାଇଁ ତୁମ ସହ ହାତ ମିଶାଇବି ଅନୁରାଗ। ମୁଁ ବି ଗୋଟେ ଫୁଟପାଥ ମଣିଷ, ରାସ୍ତାରୁ ଗୋଟେ ଆଣି ତମେ ମୋତେ ସାହାରା ଦେଇଛ, ଆଉ ଆବଶ୍ୟକ ପଡ଼ିଲେ ତୋତେ ବି ରାସ୍ତାରୁ ହଟେଇ ଦେବି। ମୋ ରାସ୍ତାରେ ଯିଏ ପ୍ରତିବନ୍ଧକ ହେବ ମୁଁ କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି ବର୍ବାଦ। ବାବୁ ଏଇ ବାବୁ ମୋ ବଧିର କଥା ଗୁଡାକ ସେମିତିରେ ବାବା ତା କଥାକୁ ଧରି ଜମା ମନ ନୂଆ କରେ ନା। ମୁଁ ମନ ଗୁଡ଼ା କରୁନି ମାଉସୀ, ମୁଁ ନିଜକୁ ନିଜେ ଘୃଣା କରୁଛି। ଇଚ୍ଛା ହଉଛି ସେ ଗର୍ଭଧାରିଣୀ ମାଆକୁ ଥରେ ପଚାରିବାକୁ, ଏ ମା ତୋର ଯଦି ଛୁଆ ଦରକାର ନଥିଲା କାହିଁକି କ'ଣ ପାଇଁ ମୋତେ ଜନ୍ମ କରି ନର୍ଦ୍ଦମା ଗଡ଼ରେ ଫିଙ୍ଗି ଦେଲୁ, ସେତେବେଳେ ତଣ୍ଟିକି ବି ମାରିଦେଲୁନି କାହିଁକି? ନାଇଁ, ଏ ବବୁଲ ଆଜି ମରିଯାଇଛି, ଏଇ ଦୁନିଆରେ ତାର କେହି ନାହାନ୍ତି। ପିଲାମାନଙ୍କୁ ଛାଡ଼ି ଚାଲି ଆସି ଏଇ ମଧୁରୀକୁ ଟିକେ ସୁଖରେ ରଖିବା ପାଇଁ ବଞ୍ଚି ଥାଉଥା ମୋ ଛୁଆକୁ ମୋ ମା ଛେଉ ନ କରିଦେ। ହେ ବାବା ବଞ୍ଚୁ ମୋତେ, ଏଟା ମୋତେ କିଛି ମାଗୁନି ବାବା, ଏତିକି ମାଗୁଛି ମୋ ମଧୁରୀକୁ ତମେ ଶୁଭ ବୁଦ୍ଧି ଦିଅ ବାବା, ତମେ ଶୁଭ ବୁଦ୍ଧି ଦିଅ। Thank you.
ବସ୍ ଅର୍ଡର ଦେଇଦେବେ, ପେସ୍ ପେସ୍ କରି କାଟିଦେବ ରାସ୍ତା। मेरा मुंह नाकूद है। जो बोला रकौत बाकी थी, रकौत भी थी। मुंह का प्याज बाकी थी, एक मनीर म्याक का बढ़िया लगी थी। रेलवे स्टेशन में क्या हाल पेप सोता? मता तकबा जगे ना। साले को रेल लाइन रे पत्थर रे चसी चसी मार दिया था। पुलिस बाबा मेरे को धमाक दिया रे, इसलिए इसको जीना हराम कर दिया, साले को बोबी कर दिया। तो इसीलिए बरागो तुम दीटा सुनाने किसी काम धंधा ना, तू सुनाते धरा इचो अंधार, तू सुनाते धरा इचो पाकिस्तान। हेटी बाबा मन में रखी था, चाणक्य महांती तमें चिटफंड टा कहीदल आईने मोर माइक नाटा मरीगला कतटा बैंक मैनेजर को आनी मोर अंडी छुआटा कड़े हजिगला नाई नाई तम मान को पैर छुआला जन्म नहीं तो तेरे कमरा उतर की जगत जानुरी को पाकिस्तानी तो मुंडर गंडी को अलग कर पाकिस्तान पटाई देवी।
सुकुमारी हाय हाय सुकुमारी सुकुमारी तू वो सुना सारे ଗୋଟେ ହେଲେ ଆମ୍ବ ବିକ୍ରି ହେଉନି, ଗାଁ କିନ୍ତୁ ଆମ୍ବ ଖାଉନାହାନ୍ତି, ହେସ୍ ହେଇପାରିବନି। ହେଠି ମଉସା ମୁଆଡ଼େ ଟିକେ ଦେଖ, ଇଏ ତମ ପାଖୁଆ ବାଟିକି ମୋ ଗିରିଡ଼ି ଆମ ଚିଚିମି ଚିଚିମି ଖାଇବ, ଭାରି ମଜା ଲାଗୁଛି। ଗୋଡ଼ି ହେଇଥିବ ଛାତି ପିଟି, ଅନ୍ଧାର ହେଇଥିବ କିଟି କିଟି, ରେଳ ଚାଲିବ କିଛି କିଛି, କଣ କଲା ସେ ଏମିତି ବେଳରେ ଲଭ୍ କଲେ ଯେ ଗାଈ ସାଙ୍ଗେ ବାଛୁରୀ ଫ୍ରି ଗାଈ ମୁଁ ତମକୁ ଶାନ୍ତି ଦେଇପାରୁନି ଦେଇପାରୁନି କିଏ କହିଲା ଲୋ ତୁ ଯାହା ଦେଉଛୁ ମୁଁ ଦେଇଦେ ମୋ ଚେହେରା କ'ଣ ହେଲା ଦେଖୁଛୁ ଟି ଆମ ଗାଁ ଯାତ୍ରାରେ ମୁଁ କନ୍ୟା ସହ ମାଛି ମହନ୍ତ କରୁଥିଲି ସେଟା ଏବେ ଟୋକା କହୁଛୁ ଯେ ମୋ ଚେଚିସ ନାହିଁ ମୁଁ ଖାଲି ଡାଙ୍ଗଳା ହେଇଟି ତମେ ତ ମୋ ପାଇଁ ଅନୁଭବ ମହାନ୍ତି ତମେ ମୋତେ କୁଣ୍ଡେଇବ କହିଲା ଏମିତି ଲାଗେ ଯେମିତି ସମାନ ଖାନ କୁଣ୍ଡେଇବ ତୁ ଯେମିତି ହାଙ୍କି ହାଙ୍କି ଦଉଛୁ ମୁଁ ଆଉ ତୁମକୁ ସମ୍ଭାଳି ପାରିଲୁନି ତୁ ଅଲଗା ମେସିନ୍ ଦେଖ ମୋ ଡାଲି ବାଜିଲାନି ମୁଁ ଚାଲିଲି ଇଏ ମୋର ଖାଲି ତମେ ଦରକାର ଶୁଣ ପବନ ସୁଲୁଝୁଲି ଦଉଛି ସେଥିରେ ଆଉ ଡେରି କରୁଛନ କଣ ହେଲା ଖରାବେଳେ କାହିଁ କରୁ କଲା ବୋଲ ଡିଜେଲ ସରିଲା ଚାଲିବନି ଆଉ ରେଳ କାହିଁ ଚାଲିବନି ଢେଙ୍କାନାଳ ହୁଏ ମୋ ସମ୍ଭାଳ ଚିପୁଡ଼ି କରିଲେ ମୋ ଖେଳ ଡାଲା ବାଜିଲାନି ଉପୁଡ଼ିଲାନି ମୋ ମୂଳ ଢେଙ୍କାନାଳ ହୁଏ ମୋ ସମ୍ଭାଳ କଣ ହେଲା ମୋ କଥାରେ ଯଦି ତମେ ରାଜି ନ ହବ ସତ କହୁଛି ମୁଁ ରେଳ ଲାଗିଲେ ମୁଣ୍ଡ ଦେଖିଦେବି ଗେରସ୍ତ ଘରେ ଥାଉ ଥାଉ ଏ ପରପୁରୁଷକୁ କାହିଁକି କରୁଛୁ କଲ ଭଲ କିଲ ତୁ 20 ମୁଁ 20 ଟଙ୍କା ତୁ 15 ମାଇକି ନିଆ ମୋତେ କାହିଁକି କଲ ଭଲ କରୁଥିଲ ଦେଖ ମୋ ଦେହର ଆପଣ ମାଉଁସ ଅଛି ହାଡ଼ ଦେଖଲା ଦେଖଲା ଦେଖ ତମେ ପୁରା ମୋ ପାଇଁ ସ୍ୱର୍ଗ ତମେ ଛୁଇଁଦେଲେ ନା ଦେହ ମୁଣ୍ଡ କାଲି ଭଲ ଭଲ ହେଇଯାଉଛି ମୋତେ ଛାଡ଼ିଦେଲ
नहीं लो मेरे को छोड़ दे लो। छोड़ेगा नहीं भाई, पीके बोचा छोड़ेगा नहीं। चलो मत रक्षा करो चित्कार करी कहती धीरे कानूची जीवंता सब पार्टी चुप करो कहवा को मत लाज मारू जो गणिकिया तत्ते पा कहली तु ये नाली आंब खाइबू एटी कहीं गई सॉरी पुना जो मम्मी सॉरी जमा कर दे कोइला हमें बुलाओ जमारु केबे होनी मम्मी लो ओला उठो सो दिखियो ना करी लो चाके दो बे पूरा मो बहु जहा कह भलरे से गल मर्डर कर तू हाथ चले जगी मु
ধরে তাপরে টিকে কোন কোন হব তাপরে কই না আউ আই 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 আউ যাই আউ যাই আউ যাই আউ যাই আউ যাই আউ যাই মো ধর্ম মাইকিনা সহিত হচ্ছে না ভাউজ টাণিল টনা বেলা ঘনা বেলা পেস্ট হয়ে গেল আর মাধ্যাকর্ষণ হলে দুইজন চখি হয়ে গেল মুখে চখিবি রস না মো প্রাণবায়ু ঠাক না চালে যাব পতুরিয়া যাচ্ছে লঙ্গল মারিবি না লঙ্গল ভাঙি যাব মু চালিল কথা বুঝুছি রহ ফুসফুসিয়া গন্ধরে বাপা করে বাপা বজাতি মা কিনা ঘর ধরে শুধু সাইতে রাখি পরদর্শ সাইতে রাখবি
¡Pero no!
କାମ କରିବି ତୁଝେ ରାନି ବନା ଚାଲ ହ୍ୟାଲୋ ଆ ଶାଲ ଛକୁରେ ମେରିକୁ ଥପ ମାରିପାରିବ ନା ପେର ବାଙ୍ଗଳା ସ୍ୱାମୀ ବାଙ୍ଗଳା ବାଙ୍ଗଳା ତୁ ପାଇଲ ହ୍ୟାଲୋ ମନିଲକୁ ମାରିଲୁ କ'ଣ ପାଇଁ ତୁ ପାଇଲ ହ୍ୟାଲୋ ଆ ଛାଡ଼ିଦେବି ନା ମୁଁ କୁଆଡେ ବି ଯିବିନି ତମ ମୁହଁରୁ ସେ ତିନିଟା ଶବ୍ଦ ନ ଶୁଣିବା ଯାଏ ମୁଁ କୋଉଠିକି ବି ଯିବିନି ତମେ ମୋତେ ଆଜି କହିବାକୁ ପଡିବ ତମେ ମୋତେ ଭଲ ପାଉଛ ବୋଲି କହିବାକୁ ପଡିବ ତମ ମୁହଁରୁ